नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत् मूकं करोति वाचालं पङ्गुं लङ्घयति गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं त्वाष्ट्रस्य जन्म निधनं पुत्रयोश्च द्वितीर्द्विजा दैत्येश्वरस्य चरितं प्रह्लादस्य महात्मनः मन्वन्तरानुकथनं गजेन्द्रस्य विमोक्षणं मन्वन्तरावताराश्च विष्णोरहयशिरादयः कौर्म्यं माच्छं नारसिंहं वामनं च जगतपते क्षीरोदमथनं तद्वत् अमृतार्थे दिवौकसां। श्रील श्रीपाद सुत गोस्वामी कहुछन्ति सोनकादि मुनिगण ऐ पौराणिक रहस्य चरित्र दैत्येश्वर आदिदत्य हिरण्यकश्यपु हिरण्यक्ष दत्त दानव मानंकर प्रथम उत्पत्ति आमे जानु। असुर बाहिनी तीनोटी भिन्न भिन्न जाति जमी मनुष्य मान भितर आम ब्राह्मण क्षत्रिय वैश्य शूद्र अन्यान्य जीवजंतु भितर जलचर आकाशचर भूचर तद्रूप असुर मान भितर तीनोटी भिन्न जाति दत्य दानव और राक्षस। दत्य दानव आ राक्षस एक श्रेणी हेले मध्य भिन्न भिन्न जाति उत्पत्ति द्वितीय गर्भरु जात होइथिबा आसुरी वंश कालक्रमे विस्तृति लाभ करी विपुल वाहिनी रे परिणत होई सेमाने दत्य दनुंग गर्भरु उग्र स्वभाव दाम स्वभाव निष्ठुर कठोर कर्कश क्रूर पिशाचतुल्य आचरण जो संतान माने उत्पन्न होते दनुंग गर्भरु सेमाने मध्य असुर श्रेणी सेमाने दनुज। एतद् व्यतीत मूल उत्पत्ति कुबेरंक अनुचर रूपे यक्षगण आउ देवतांक साथरे उत्पन्न होइथिले रक्षगण राक्षस यक्ष रक्ष एमती तीनोटी मुख्य जाति असुर बाहिनी रे। ता छड़ा जेमती आमर उपजाति रहिछि सेमते कालकेय प्रभृति असुर बाहिनी रे केतक उपजाति मध्य मिसिकरि अछन्ति सेमानको कालकेय कहा जाय सेमानकर उत्पत्ति संबंध में अच्छी भागवत अन्यान्य पुराण मानकर मध्य देखा जाए एमाने मध्य बहुसंख्यक एमाने अधिकांश समय रे आ गोटे निबात कवच गोटे कालकेय गोटे निबात कवच एमाने सबू से सृष्टि काल कश्यपंगर जो संतान षोडश पत्नी सप्तदश पत्नी प्रथमे तेरटी दक्षंकर कन्या को विवाह करथिले कश्यप तापर आउ चारोटी कन्यार पाणी ग्रहण कले एमती मोट सतरटी कन्या मोट सतरटी कन्या गर्भरु कश्यपंग तेजरे ए समस्त जीवजगत सृष्टि आमे आज जिते प्राणी देखुचे पशु पक्षी जलचर आउ जलचर गुड़ाक सब से जात ना गोटे कन्यार ना हूँ तिमी
ଏ ଯୋଉ ସତରଟି କନ୍ୟା ନାହିଁ କି, ଗୋଟିଏ କନ୍ୟାର ନାମ ହଉଛି ତିମି। ତିମିଙ୍କ ଗର୍ଭରୁ ଜଳଚର ମାନେ ଜାତ ହେଇଛନ୍ତି, ପାଣି ଭିତରେ ରହିଥିବା ଜୀବଜନ୍ତୁଙ୍କୁ ଜନ୍ମ ଦେଇଛନ୍ତି କଶ୍ୟପ ପତ୍ନୀ ତିମି, ଦକ୍ଷଙ୍କ କନ୍ୟା। ଏ ଯେତେ ଜୀବଜନ୍ତୁ ଆମେ ଦେଖିବା ଏସବୁ ହେଉଛନ୍ତି କଶ୍ୟପଙ୍କ ସନ୍ତାନ, କୀଟ ପତଙ୍ଗ ପଶୁ ପକ୍ଷୀ ଖଗ ମୁଗ ଏ ସମସ୍ତେ ମନୁଷ୍ୟକୁ ଛାଡ଼ିଲେ, ମନୁଷ୍ୟଟା ମନୁଙ୍କ ଠାରୁ ଉତ୍ପତ୍ତି, ତେଣୁ ଆଙ୍କ ନା ମନୁଷ୍ୟ ବା ମନୁଜ। ଯାହା ହଉ, ଏ ଭିତରେ ଦନୁ ଓ ଦନୁଙ୍କ ଗର୍ଭରୁ ଯେଉଁ ଜାତ ହେଇଥିଲେ ଦନୁଜ ଗଣ ଅନେକ ସଂଖ୍ୟାରେ, ତା ଭିତରେ ମୁଖ୍ୟ 61 ଜଣ ଆସିଥିଲା ବୋଧେ ଆମର କଥା ପ୍ରସଙ୍ଗରେ, ନାଁ ଗୁଡ଼ାକ ଅଛି ଭାଗବତରେ, ତା ଭିତରେ ମୁଖ୍ୟ 61। ଯାହା ହଉ, ଏମାନେ ସମସ୍ତେ ଜାତ ହେବା ପୂର୍ବରୁ ସତ୍ୟଯୁଗରେ ଦିତିଙ୍କ ଗର୍ଭରୁ ପ୍ରଥମେ ଜାତ ହେଇଥିଲେ ଅସୁର ରୂପୀ ଦୈତ୍ୟରାଜ, ଦୈତ୍ୟମାନଙ୍କ ଭିତରେ ଯାଆଦି ଦୈତ୍ୟ ଏବଂ ସର୍ବଶ୍ରେଷ୍ଠ ଦୈତ୍ୟ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ। ଆମେ ଗତକାଲି ହିରଣ୍ୟାକ୍ଷ କଥା ସାମାନ୍ୟତଃ ଆଲୋଚନା କରିଛେ, ଯିଏ ବରୁଣଙ୍କ ସହ ଯୁଦ୍ଧ କରିବା ପାଇଁ ଅଭିଳାଷ ପୋଷଣ କରି ତାଙ୍କ ଦ୍ୱାରା ପ୍ରେରିତ ଭଗବାନ ବରାହମୂର୍ତ୍ତି ଯଜ୍ଞ ବରାହ ଯେତେବେଳେ ପୃଥିବୀକୁ ଧରି ସମୁଦ୍ର ଗର୍ଭରୁ ପାତାଳରେ ଥିଲେ ପୃଥିବୀ କନ୍ୟା ରୂପିଣୀ, ପୃଥିବୀ ବା ଧରିତ୍ରୀ, ସେ ଭଗବାନ ବିଷ୍ଣୁଙ୍କର ତ ପ୍ରିୟ ଶକ୍ତି ହିସାବରେ ପରିଗଣିତ ଆମ ଜଗନ୍ନାଥଙ୍କ ପାଖରେ ଗୋଟିଏ ମୂର୍ତ୍ତିରେ ବସିଛନ୍ତି ଭୂଦେବୀ, ଧରିତ୍ରୀ ଦେବୀ, ଭୂଦେବୀ ଶ୍ରୀଦେବୀ, ଭୂଦେବୀ ଶ୍ରୀ କହିଲେ ଲକ୍ଷ୍ମୀ ବୈକୁଣ୍ଠେଶ୍ୱରୀ, ଭୂଦେବୀ ମର୍ତ୍ତ୍ୟେଶ୍ୱରୀ ଭୂମଣ୍ଡଳର ମର୍ତ୍ତ୍ୟମଣ୍ଡଳର ଅଧିଦେବୀ, ପ୍ରତ୍ୟେକ ବସ୍ତୁର ଅଧିଦେବତା ଅଛନ୍ତି। ତ ଆମେ ପୃଥିବୀଙ୍କର ଉପାସନା କଲାବେଳେ ବିଷ୍ଣୁ ପତ୍ନୀ ବୋଲି ତାଙ୍କୁ ସମ୍ବୋଧନ କରୁ, ଅଶ୍ୱକ୍ରାନ୍ତେ ରଥକ୍ରାନ୍ତେ ବିଷ୍ଣୁକ୍ରାନ୍ତେ ବସୁନ୍ଧରେ ମୃତ୍ତିକେ ହରମେ ପାପମ ଜନ୍ମୟା ଦୁଷ୍କୃତମ କୃତମ। ଏ ଶ୍ଳୋକଟି ପ୍ରତିଦିନ ଗାଇବା ପାଇଁ ଓ ମାଟି ଟିକେ ମୁଣ୍ଡରେ ଲଗାଇବା ପାଇଁ ବେଦ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ବ୍ରାହ୍ମଣମାନଙ୍କର ଦୈନନ୍ଦିନ କାର୍ଯ୍ୟ ହୋଇଥିଲା, ପୃଥିବୀଙ୍କର ଉପାସନା। ହେ ମା, ତମେ ହାତୀ ଘୋଡ଼ା ରଥ ଶଗଡ଼ ବର୍ତ୍ତମାନ ଗାଡ଼ି ମୋଟର ଦ୍ୱାରା ନିରନ୍ତର ଦଳି ହେଇ ଅଶ୍ୱକ୍ରାନ୍ତି ରଥକ୍ରାନ୍ତି ଏହାଙ୍କ ଦ୍ୱାରା ଦଳି ଜଗତି ହେଇ ନାନାଦି ଦୁଃଖ ଭୋଗ କରି ଆମକୁ ଧରି ରଖିଛ ମା, ମା କାଖେଇକିରି କୋଡ଼େଇ ଧରିଲା ଭଳିଆ ଏ ପୃଥିବୀ ଆମକୁ ଧରିଛି, ନହେଲେ ଆମେ ମହାକାଶରେ କୋଉଠି ବିଲୀନ ହେଇଯାଆନ୍ତେ। ସେଇଥିପାଇଁ ତୁମ ଋଣ ଆମେ ପରିଶୋଧନ କରିପାରିବୁନି ମା ବୋଲି ଟିକିଏ ମୃତ୍ତିକା ମସ୍ତ ତୁମକୁ ମୁଁ ମସ୍ତକରେ ଲଗେଇ ପ୍ରଣତି ଜଣାଉଛି। ପ୍ରତିଦିନ ସ୍ନାନ କରିସାରିଲା ପରେ ମୃତ୍ତିକା ସ୍ପର୍ଶ କରି ଏ ମନ୍ତ୍ର ଉଚ୍ଚାରଣ କରିବା ନିୟମ ରହିଥିଲା। ଏ ସଂସ୍କୃତି ଗୁଡ଼ିକ ଧୀରେ ଧୀରେ ଆମ ସମାଜରୁ ଲୁପ୍ତ ହେଇଯାଉଛି। ଯାହା ହଉ, ସେଇ ଧରିତ୍ରୀଙ୍କୁ ଉଦ୍ଧାର କରି ଯେତେବେଳେ ବରାହ ଭଗବାନ ଉର୍ଦ୍ଧ୍ୱକୁ ଉତ୍ଥିତ ହେଉଛନ୍ତି, ହିରଣ୍ୟାକ୍ଷ ସହିତ ଯୁଦ୍ଧ କରି ହିରଣ୍ୟାକ୍ଷ ବଦ୍ଧ କରିଥିଲେ, ଏ ହିରଣ୍ୟାକ୍ଷ ବଦ୍ଧ ପରେ ହିରଣ୍ୟକଶ୍ୟପୁ ଅତି ବ୍ୟଥିତ ହୋଇପଡ଼ିଲା, ଅତି ବ୍ୟଥିତ, କାହିଁକି ଏକାବେଳେ ଜନ୍ମ ହୋଇଥିଲେ ତ ଜମଜ ସନ୍ତାନ ଜାଁଳା ସନ୍ତାନ, ଆଉ ଦୁଇ ଜଣ ଭାଇଙ୍କ ଭିତରେ ଅତ୍ୟନ୍ତ ପ୍ରୀତି, ଆଉ ଦୁଇ ଜଣ ହେଇକିରି ବିଶ୍ୱଟାକୁ ମନ୍ଥୁଥିଲେ ଆଉ ଦୁଇଟା ମହାଶକ୍ତି ଆଉ, ସେଥିରୁ ଗୋଟିଏ ଯେତେବେଳେ ନିପାତ ହେଲା ବରାହଙ୍କ ଦ୍ୱାରା ଅତ୍ୟନ୍ତ ମିରମାଣ ହୋଇପଡ଼ିଲା କିଏ, ସେ ହିରଣ୍ୟକଶ୍ୟପୁ। ହିରଣ୍ୟକଶ୍ୟପୁ ଯେତିକି ବ୍ୟଥିତ ହେଲା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲେ, ତାର
ସମ୍ବର ପ୍ରଭୃତି ନଅଟି ପୁତ୍ର, କାଲି ତାଙ୍କ ନଅ ଜଣଙ୍କର ନାମ ଉଚ୍ଚାରଣ ଆମେ କରିଥିଲେ, ଉରୁଷା ଭାନୁ ତାର ପତ୍ନୀ ଏବଂ ମା ଦୀପ୍ତି, ନାଇଁ କି? ଏମାନେ ଅତିମାତ୍ରାରେ ବ୍ୟଥିତ ହୋଇପଡ଼ିଲେ, ଏପରି ରୁଦନ କଲେ ବିକଳରେ ମା ଦୀପ୍ତି, ପତ୍ନୀ ଋଷା ଭାନୁ ଆଉ ପୁତ୍ରମାନେ ହିରଣ୍ୟକଶ୍ୟପୁ ଦେଖିଲା, ଦେଖିଲେ ଯେ ଏମାନେ ଅତ୍ୟନ୍ତ ମ୍ରିୟମାଣ, ଅତି ଦୁଃଖିତ, ଅତି କାତର। ସମସ୍ତଙ୍କୁ ଡକେଇ ହେ ପୁତ୍ରା, ହେ ବଧୁ, ହେ ଜନନୀ ବୋଲି ସମ୍ବୋଧନ କରି ହିରଣ୍ୟକଶ୍ୟପୁ ଏମାନଙ୍କୁ କିଛି ଧର୍ମ ଉପଦେଶ ଦେଇଛି। ଯଥାଯଥ କଥା କହି ସେମାନଙ୍କ ମନରେ ସାନ୍ତ୍ୱନା ଆଣି ସେମାନଙ୍କୁ ଦୁଃଖ କାତର ଅବସ୍ଥାରୁ ନିବୃତ୍ତ କରିବା ନିମନ୍ତେ କିଛି ଉପଦେଶ ଦେଇଛି। ସେ ଉପଦେଶାବଳୀ ଯାହା ହିରଣ୍ୟକଶ୍ୟପୁ ଦେଇଛି ଏମାନଙ୍କ ପ୍ରତି ବଡ଼ ମର୍ମସ୍ପର୍ଶୀ ଓ ଗ୍ରହଣୀୟ, ଅନେକ ଗୁଡ଼ିଏ କଥା କହିଛି। ପ୍ରଥମେ ହିରଣ୍ୟକଶ୍ୟପୁ ଏମାନଙ୍କୁ କହିଛି ଯେ ଦେହ କଥା, ଦେହ କିପରି ଏକ ପଞ୍ଚଭୌତିକ ପଦାର୍ଥ, ନିରନ୍ତର କ୍ଷୟଶୀଳ, ଦେହ ଚିରକାଳ ସ୍ଥାୟୀ ନୁହେଁ, ଇଏ ଦିନେ ନା ଦିନେ ଲୋପ ହୋଇଯିବ। ପ୍ରଥମେ ହିରଣ୍ୟକଶ୍ୟପୁ ନିଜେ ଯେଉଁ ଉପଦେଶ ପ୍ରଦାନ କରିଛି ତାହା ଅନୁଭବ ହୁଏ, ଆଉ ଟିକିଏ କଥା ସାଥିରେ ଲଥା ମିଶି ମଧୁର ରୁଚିର ହୋଇପାରିଲା ହେଲା ଭଳିଆ ତତ୍ତ୍ୱ, କେଉଁ ତତ୍ତ୍ୱଟିକ? ଶ୍ରୀମଦ୍ ଭଗବତ ଗୀତାଙ୍କର 12-38 ପର୍ଯ୍ୟନ୍ତ ଶ୍ଳୋକ ପର୍ଯ୍ୟନ୍ତ ସାଂଖ୍ୟ ଯୁଗର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି ସେଇ ମୂଳକ ଶିକ୍ଷା, ଠିକ୍ ସେଇଭଳିଆ। ଅର୍ଜୁନ ଯେତେବେଳେ କାତର ହୋଇପଡ଼ିଲେ କହିଲେ, ପ୍ରଭୁ ଏ କି କଥା କରୁଛନ୍ତି, ଏମାନଙ୍କୁ ମୁଁ କେମିତି ହତ୍ୟା କରିବି? କଥମ ଅହମ୍ ବିଶ୍ୱମ ଦ୍ରୋଣଞ୍ଚ ମଧୁସୂଦନ ଇସୁ ଭି ପ୍ରତିଯୋଚ୍ଛାମି ପୂଜାରାହା ବରିସୂଦନ, ଏଗୁଡ଼ାକ ମୋର ପୂଜ୍ୟ ଲୋକ, ଇସୁ ଭି ପ୍ରତିଯୋଚ୍ଛାମି, ସେମାନଙ୍କ ବାଣର ପ୍ରତିଅସ୍ତ୍ର କରି ମୁଁ ସେମାନଙ୍କୁ ବଦ୍ଧ କରିବାକୁ ଚେଷ୍ଟା କରିବି। ଗୀତାରେ କହିଛନ୍ତି, ମହାଭାରତରେ ଯେଉଁ କଥା କୁହାହେଇଛି ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅର୍ଜୁନ କହୁଛନ୍ତି, ପ୍ରଭୁ ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ ଦାଣ୍ଡରେ ଖେଳୁଥିଲୁ, ଧୂଳି ମଇଳା ଲାଳ ଝାଳ ଗୁଳି ହେଇକିରି କାଦୁଅ ପଙ୍କ ହେଇକିରି ଛୋଟ ପିଲା ଅବସ୍ଥା, ଆମେ ଜାଣୁନେ ସଫା କ'ଣ ସୁତୁରା କ'ଣ ଇତ୍ୟାଦି, ଏମିତି ଝାଳ ମଇଳା ହେଇ ସେଆଡ଼ୁ ଦୌଡ଼ି ଦୌଡ଼ି ଆସି ସିଧାସଳଖ ବିଶ୍ୱଦେବଙ୍କର ପ୍ରଶସ୍ତ ବକ୍ଷକୁ ଡେଇଁ ପଡ଼ୁଥିଲୁ। ସେ ଝାଳ ଲାଳ ମଇଳା ମାଟି ଅବସ୍ଥାରେ ବିଶ୍ୱଦେବଙ୍କର ପ୍ରଶସ୍ତ ବକ୍ଷ, ବୃଦ୍ଧ ବିଶ୍ୱଦେବ ବସିଥିଲେ ତାଙ୍କର ଚଉଡ଼ା ଛାତି, କି ସିଧା ଡେଇଁ ପଡ଼ୁଥିଲୁ, ଗଦି ଉପରକୁ ଡେଇଁଲା ଭଳିଆ ଆଉ ବିଚାର ନଥିଲା, ପିତୃହୀନ ତ ସେଇଭଳିଆ ସ୍ନେହ ପାଉଥିଲେ ଭୀଷ୍ମଙ୍କଠୁ, ଛୋଟ ପିଲା ତାଙ୍କର କ'ଣ ବିଚାର ଅଛି, ପୂଜ୍ୟ ଅର୍ଜୁନ ଡେଇଁ ପଡ଼ୁଥିଲେ। ଆମେ ଯେତେବେଳେ ଡେଇଁ ପଡ଼ୁଥିଲୁ ସେତିକିବେଳେ ସେ ମଳଯୁକ୍ତ ଶରୀରକୁ ଆମର ହୃଦୟରେ ପିତାମହ ଚାପି ଧରି କ'ଣ ଅନୁଭବ କରୁଥିଲେ, ତାଙ୍କର ଶ୍ୱଶୁରୁ ସ୍ନେହାଶ୍ରୁ ସ୍ନେହାଶ୍ରୁ ଧରି ପଡ଼ୁଥିଲା, ସେଗୁଡ଼ାକ ଆମ ଉପରେ ପଡ଼ିକିରି ବୋହି ଯାଉଥିଲା, ଆଉ ସେ ବକ୍ଷରେ ଆମେ ଶୋଇପଡ଼ୁଥିଲୁ ଗାଢ଼ ନିଦାରେ ପରମ ଶାନ୍ତିରେ ପିତୃହୀନ ଅବସ୍ଥାରେ, ସମସ୍ତଙ୍କ ଦ୍ୱାରା ଲାଞ୍ଛିତ ଅପମାନିତ ହୋଇ ସେ ଗୋଟିଏ ଥିଲା ଆମର ଶାନ୍ତିର ସ୍ଥାନ, ଯେଉଁଠିକି ପଳେଇଲେ ଆମକୁ ବଡ଼ ତୃପ୍ତି ବଡ଼ ଶାନ୍ତି ନିଦ ହୋଇଯାଉଥିଲା। ଯେଉଁ ବକ୍ଷକୁ ମୁଁ ଲମ୍ଫ ଦେଉଥିଲି ସ୍ନେହରେ, ବର୍ତ୍ତମାନ ସେଇ ବକ୍ଷକୁ ମୁଁ ବାଣବିଦ୍ଧ କରିବି କି? ଏମିତି ଅନେକ କଥା କହିଛନ୍ତି, ଗୋଟିଏ କଥା କହୁଛୁ, ଆମ ମହାଭାରତରେ କ'ଣ କ'ଣ କମ୍ ମହନୀୟ ଜିନିଷ ଅଛି କି?
କାତର ହେଇ ଅର୍ଜୁନ କହିଲେ ପ୍ରଭୁ ଏଗୁଡ଼ା କି କଥା କହୁଛନ୍ତି? ଭଗବାନ ସେଠି ବୁଝେଇଛନ୍ତି ଅର୍ଜୁନ, ଅସତ୍ୟାନ ଅନୁଶୋଚସ୍ତଙ୍କୁ ପ୍ରଜ୍ଞାବାଦାଙ୍କ ଭାଷସେ ଶାସ୍ତ୍ର ଉକ୍ତି ବାହାର କରି କହୁଛ, ପିଣ୍ଡ ଲୁପ୍ତ ହୋଇଯିବ, କର୍ମକ୍ଷୟ ହୋଇଯିବ, କୁଳ ନଷ୍ଟ ହୋଇଯିବ, ଯୋଉ ପଣ୍ଡିତ ପଣିଆ ଦେଖଉଛ, ଯଦି ପଣ୍ଡିତ ତାହେଲେ ଅସତ୍ୟ ମାନଙ୍କ ପାଇଁ ସୂଚନା କାହିଁକି? ଗୋଟେ ବ୍ୟକ୍ତିର ପ୍ରାଣ ଚାଲିଗଲେ ତା ପାଇଁ ଚିନ୍ତା କରିବା କଥା କି ନା? ଆମେ ଏଇଟା ଗ୍ରହଣ କରିପାରିବାନି, ଆମେ ଏଇଟା ଗ୍ରହଣ କରିବାନି। ଆମର ତ କାତର ପ୍ରାଣ, କ୍ଷୁଦ୍ର ପ୍ରାଣ ଆମେ। ଆମର ନା ଧୈର୍ଯ୍ୟ ଅଛି, ନା ବିଚାର ଅଛି, ନା ଜ୍ଞାନ ଅଛି, ନା ମହତ୍ତା ଅଛି। ଏଇଟା ତ ସ୍ୱାଭାବିକ କଥା। ସୂର୍ଯ୍ୟ ଦେହରୁ ରଶ୍ମି ବାହାରିବ, ଅଗ୍ନିରୁ ତାପ ବାହାରିବ, ଯା ପାଇଁ ମୁଣ୍ଡ ବାଡ଼େଇ ହେଲେ କ'ଣ ହବ? ଏଇଟା ତ ସ୍ୱାଭାବିକ। ଯୋଉଟା ସ୍ୱାଭାବିକ ଅବଶ୍ୟ ଘଟିତବ୍ୟ। ଏ ବ୍ୟକ୍ତି, ଏ ଯୋଉ ଦେହ, ଦେହ ବିନାଶ ହବନି। ଅହନି ଅହନି ଭୂତାନି ଗଛନ୍ତି ହ ଜମାଳୟମ୍, ଏ ଦେହ ବିନାଶ ହବନି। କାହା ଦେହଟା ବିନାଶ ହବନି? ଦେହ ତ ବିନାଶଶୀଳ, ବିନାଶ ହବା ପାଇଁ ତ ଉତ୍ପତ୍ତି ହେଇଛି। ଜାୟତେ ଯଦି ହେଇଗଲା, ଜାତ ହେଇଗଲା ମାତୃଗର୍ଭରୁ, ଆଉ ପାଞ୍ଚଟି ଅବସ୍ଥା ଅବଶ୍ୟ ଭୋଗ କରିବ। ଅସ୍ଥି ବର୍ଦ୍ଧତେ ବିପରିଣମତେ ଅବକ୍ଷୟତେ ବିନଶ୍ୟତି। ଯିଏ ଜାତ ହେଇଗଲା, ଜନ୍ମ ହେଇଗଲା, ମଣିଷ ଭଳି ନୁହଁ, ପଦାର୍ଥ ମାତ୍ରେ। ଏଇ ଯୋଉ ପ୍ରାକୃତିକ ନିୟମଟା ସମସ୍ତଙ୍କ ପାଇଁ ଲାଗୁ ରହିଛି, ସୂର୍ଯ୍ୟ ଚନ୍ଦ୍ର ଆକାଶ ଗଗନ ପବନ ପର୍ବତ ସମୁଦ୍ର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ, ଯିଏ ଜାତ ହେଇଗଲା, ଜାତ ଜାତି ଅସ୍ଥି ବର୍ଦ୍ଧତେ ବିପରିଣମତେ ଅବକ୍ଷୟତେ ଅବକ୍ଷୟତେ ବିନଶ୍ୟତେ, ନା କି? ଯଥା ଫଳେ ଫଳାନି ବୃକ୍ଷେଷୁ, ବିଶ୍ୱବୃକ୍ଷର ଏଗୁଡ଼ା କହୁଛି ଫଳ। ଗୋଟିଏ ବୃକ୍ଷରେ ଫଳଟିଏ ଜାତ ହେଲେ ଯେମିତି ଷଟ ଅବସ୍ଥା ଭୋଗ କରେ, ନଥିଲା ଡାଳରେ ବାହାରିଲା, ତାର ଦିନ ଗଲାବେଳକୁ ଅଛି, ତାର ଦିନ ଗଲାବେଳକୁ ଅଛି, ତାର ଦିନ ଗଲାବେଳକୁ ମଧ୍ୟ ଅଛି, କିନ୍ତୁ ବଢ଼ୁଛି। ଅସ୍ଥି ବର୍ଦ୍ଧତେ, ନାଲି ହେଲା, ନେଳି ହେଲା, ରଙ୍ଗ ବଦଳିଲା, ନାଇଁ କି? ବିପରିଣମତେ ଶେଷକୁ ପାଚିଗଲା, ଅବକ୍ଷୟତେ ଶୀର୍ଣ୍ଣ ହୋଇଗଲା, ଖସି ପଡ଼ିଲା, ମାଟିରେ ମିଶିଗଲା, କାହିଁ ଭଲଟା? ଫଳଟା କାହିଁ ଆଉ? ସେଭଳିଆ ଦେହ, ଏଟା ତ ଜାତ ହେଇଛି, ଏ ତ ବିନାଶ ପ୍ରାପ୍ତ ହବ ହିଁ, ତା ପାଇଁ ରୋଦନ କଲେ କ'ଣ ହବ? ଦେହ କିପରି ପାଞ୍ଚ ଭୌତିକ, କିପରି ଉତ୍ପତ୍ତି ହୁଏ, କିପରି ହୁଏ, ବହୁତ ଗୁଡ଼ିଏ କଥା ହିରଣ୍ୟକଶ୍ୟପ ବୁଝେଇଲା, ଦେହ ଉପରେ ବୁଝେଇଛି। ଆତ୍ମଜ୍ଞାନ କିଛି କହିନି, ଅସୁର ବୁଦ୍ଧି ତ ଦେହ ଉପରେ ବୁଝେଇଛି। ଦେହ ଉପରେ କିଛି ବୁଝେଇ ସାରିଲା ପରେ କହୁଛି, ହେ ବଧୁ, ହେ ଜନନୀ, ହେ ପୁତ୍ରଗଣ, ଶ୍ରବଣ କର। ଉଷିନର ନାମକ ଏକ ରାଜ୍ୟ ଥିଲା, ହିରଣ୍ୟକଶ୍ୟପ ବୁଝୁଛି। ଉଷିନର ନାମକ ଏକ ରାଜ୍ୟ ଥିଲା, ସେଇ ନଗରର ଚାରି ପାଞ୍ଚଟି ଶ୍ଳୋକର ବର୍ଣ୍ଣନା ହୋଇଛି। ସେ ରାଜାଙ୍କର ନାମ ହେଉଛି ଉଷିନର ରାଜା। ଉଷିନର ଶବ୍ଦଟା ଆପଣ ଶୁଣିଥିବେ କୋଉଠି ପୁରାଣ ଭିତରେ, କାନରେ ପଡ଼ିନି? ରାମଚରିତ ମାନସରେ କୋଉଠି ଗୋଟେ ଅଛି, ପୁରାଣ ମାନଙ୍କରେ ଶୁଣିବାକୁ ମିଳେ ଉଷିନର। ସେ ଉଷିନର ରାଜା ଥିଲେ ବିଚିତ୍ର କର୍ମା, ଯେପରି ବୀର ପୁରୁଷ ସେପରି ପରମ ସୁନ୍ଦର, ଅତ୍ୟନ୍ତ ଗୁଣବନ୍ତ, ସବୁ ସଦ୍ଗୁଣରେ ଭରପୁର ଥିଲେ ରାଜା ଉଷିନର। ଏକଦା ଶତ୍ରୁମାନେ ତାଙ୍କ ରାଜ୍ୟ ଆକ୍ରମଣ କରନ୍ତେ, ହିରଣ୍ୟକଶ୍ୟପ କହୁଛି, ରୋଦନଶୀଳ ସନ୍ତାନମାନଙ୍କ ସମ୍ମୁଖରେ। ଏକଦା ଉଷିନରଙ୍କର ରାଜ୍ୟ
ଶତ୍ରୁମାନଙ୍କ ଦ୍ୱାରା ଆକ୍ରମିତ ହୁଅନ୍ତେ, ବୀର ଦର୍ପରେ ସୈନ୍ୟ ସାମନ୍ତ ଧରି ସେମାନଙ୍କର ସମ୍ମୁଖୀନ ହେଲେ ରାଜା ଉସେନର। ପ୍ରଜାମାନଙ୍କର ପରିବାରର ସମସ୍ତଙ୍କର ଗୋଟେ ପୂର୍ଣ୍ଣ ଭରସା ଓ ବିଶ୍ୱାସ ଥିଲା ଯେ ଉସେନର ଅକ୍ଳେଶରେ ନିପାତ କରି ଶତ୍ରୁମାନଙ୍କୁ ରାଜ୍ୟକୁ ଉଦ୍ଧାର କରିବେ, ଆମକୁ ଉଦ୍ଧାର କରିବେ, ପୁନର୍ବାର ଆମେ ପରମ ସୁଖ ସମ୍ପଦ ଭୋଗ କରି ଶାନ୍ତିରେ କାଳଯାପନ କରିବା, ଏଇ ଭାବନା ଥିଲା ସମସ୍ତଙ୍କର। କିନ୍ତୁ ବଳମ ଦୈବ ବଳାନ୍ଦପି ନାମ୍ୟ ବଳମ, ଏ ଜଗତରେ ଦୈବ ବଳ ହେଉଛି ଶ୍ରେଷ୍ଠ। ଯେତେବେଳେ ଯାହାକୁ ଦୈବ ସହାୟକ ହୁଏ, ପିମ୍ପୁଡ଼ିଟିଏ ହାତୀକି ରୋକିଦିଏ ଦୈବାବସ୍ଥା ପ୍ରାପ୍ତ ହେଲେ, ସେଭଳିଆ ଯଦି ପରିବେଶ ପାଇଗଲା ଅତି ଶକ୍ତିଶାଳୀ ଲୋକକୁ, ଅତି ସାମାନ୍ୟ ବ୍ୟକ୍ତି ମଧ୍ୟ ଦୈବ ବଳ ପ୍ରାପ୍ତ ହୋଇ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଦୈବ ବଳ ଯୁକ୍ତ ଶତ୍ରୁଗଣ ଉସେନରଙ୍କୁ ଯୁଦ୍ଧଭୂମିରେ ନିପାତ କଲେ। ଉସେନରଙ୍କର ମୃତ୍ୟୁ ସମ୍ବାଦ ପାଇ ତାଙ୍କ ପରିବାରବର୍ଗ, ପୁତ୍ରକନ୍ୟା, ପତ୍ନୀ ପ୍ରଭୃତି, ଅନ୍ୟାନ୍ୟ ଦାସ ଦାସୀ ଯେଉଁମାନେ ବାନ୍ଧି ହୋଇ ରହିଥିଲେ ଉସେନରଙ୍କ ନିକଟରେ, ସମସ୍ତେ ବ୍ୟାକୁଳ ପ୍ରାଣରେ ଯୁଦ୍ଧଭୂମିକୁ ଦୌଡ଼ିଗଲେ ଏବଂ ଉସେନରଙ୍କର ଛିନ୍ନ ଭିନ୍ନ ଶରୀର, ବର୍ମ କବଚ ବିହୀନ, ମୁଖମଣ୍ଡଳ ପଦ୍ମତିଳ ଉଦ୍ଭାସିତ ନୁହଁ, ମଳିନ ପଡ଼ିଯାଇଛି, ଛିନ୍ନ ଭିନ୍ନ ହୋଇଯାଇଛି ଚକ୍ଷୁ କର୍ଣ୍ଣ ରାଶିକା ଅଧର ପ୍ରଭୃତି, ବାହୁ ପାଦ ପ୍ରଭୃତି ଛିନ୍ନ ଅର୍ଦ୍ଧ ଛିନ୍ନ ଅବସ୍ଥାରେ ଅଛି, ଶରୀର ରକ୍ତାକୃତ, ମୁଖ ବିକୃତ, ଏମିତି ଅବସ୍ଥାରେ ଯୁଦ୍ଧଭୂମିରେ ପଡ଼ିଥିବା ଉସେନରଙ୍କର ବର୍ଣ୍ଣନା କରିଛନ୍ତି, ରୂପକୁ ହିରଣ୍ୟକଶିପୁ ବର୍ଣ୍ଣନା କରିଛି, ବୁଝି ଆକୁଳ ନେବେ କଣ୍ଠରେ ଆର୍ତ୍ତ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ, ବହୁ ବିଳାପ କରିଛନ୍ତି, ବହୁ ବିଳାପ ଦିଆ ହୋଇଛି, କେମିତି ଦୁଃଖରେ ମ୍ରିୟମାଣ ହୋଇ ଆମେ ଏତିକି ଦୁଃଖ କରିପାରିବାନି ତ, ମୁନି ଋଷିମାନେ ଯେତିକି କରୁଣ ଭାବକୁ ଫୁଟେଇ ପାରିଛନ୍ତି ଆମେ ଏତେ ହୋଇପାରିବାନି, କୌଣସି ଦୁଃଖରେ ପଡ଼ିକିରି ଏତିକି ଆମେ ବ୍ୟକ୍ତ କରିପାରିବାନି। ସେତିକି ବେଳେ ହିରଣ୍ୟକଶିପୁ କହୁଛି, ଶୁଣ, ଯେତେବେଳେ ଏମାନଙ୍କର ଅତିରିକ୍ତ ହୋଇଗଲା, ସ୍ୱୟଂ ଯମରାଜ ଗୋଟିଏ କ୍ଷୁଦ୍ର ବାଳକ ବେଶରେ, 7-8 ବର୍ଷର ଗୋଟିଏ ବାଳକରେ, ବାଳକ ରୂପେ ସାଡ଼ୁ ଚାଲି ଚାଲି ଆସିଲେ। ଏମିତି ପିଲାଟିଏ କୁଆଡ଼େ ଯାଉଛି, ବାଳକ ରୂପରେ ଆସି ପହଞ୍ଚିଲେ, ଆସି ସେଠି ଛିଡ଼ା ହେଲେ ଯମରାଜ, କିନ୍ତୁ ଆତ୍ମଜ୍ଞାନ ପ୍ରବଣ ପରମ ସିଦ୍ଧ ପୁରୁଷ, ଦେବତାମାନଙ୍କ ଭିତରେ ପରମା ଜ୍ଞାନୀ ଯମ ଗୋଟେ କ୍ଷୁଦ୍ର ବାଳକ ରୂପରେ ଉସିନରଙ୍କର ମୃତ କଳେବର ନିକଟରେ ଆସି ପହଞ୍ଚିଲେ। ଚାରିଆଡ଼କୁ ଦେଖିଲେ, ୟାଙ୍କ କଷ୍ଟ ସବୁ, ୟାଙ୍କର କାନ୍ଦ, ଓହୋ, ଏ ଦେଖି ଦେଖି କିଛି ସମୟ କହିଲେ, ଓହୋ, ଆମ୍ଭେ ଧନ୍ୟ, ଆମ୍ଭେ ଧନ୍ୟ, ଆମ୍ଭେ ଧନ୍ୟ, ଏମାନଙ୍କର ତୁଳନାରେ ଆମେ କେତେ ମହତ୍, କେତେ ବଡ଼। ସେ ବାଳକ କହୁଛି, ମୁଁ ମୋ ନିଜ ପାଇଁ ଦୁଃଖ କରିବାକୁ ଭାବୁଥିଲି, କରୁଥିଲି, କିନ୍ତୁ ୟାଙ୍କ ତୁଳନାରେ ଦେଖିଲେ ତ ମୁଁ ବହୁତ ଉଚ୍ଚରେ ଅଛି, ଏଗୁଡ଼ା ଏଡ଼େ ଅଜ୍ଞାନୀ, ଏମାନେ ଏଡ଼େ ଅଧମ, ମୁଁ ଧନ୍ୟ ଏମାନଙ୍କ ତୁଳନାରେ, ଏଇ ଭାବରେ କହିଲେ। ଆମେ ପିତାମାତାଙ୍କ ଦ୍ୱାରା ପିତୃମାତୃ ବିହୀନ, ଆମର ଆଶ୍ରୟ ବୋଲି କିଛି ନାହିଁ, ଆମର ଗୃହ ବୋଲି କିଛି, ସେ ବାଳକ କହୁଛି, ଏଟା ହିରଣ୍ୟକଶିପୁ ବୁଝୁଛି, ଆମର ଗୃହ ବୋଲି କିଛି ନାହିଁ, ଆମର ବାପ ମା ନାହାନ୍ତି, ଆମର ରକ୍ଷାକର୍ତ୍ତା କିଏ ନାହିଁ, ଆମେ ବୟସରେ ବାଳକ, ନିଜେ ସକ୍ଷମ ହୋଇପାରିନୁ ରୋଜଗାର କରି ଭୋଜନ କରିବା ପାଇଁ, ଆମେ ସର୍ବସ୍ୱ ହରେଇଛୁ, ଆମ ପାଖରେ ଆମର ବୋଲି କିଛି ନାହିଁ, ଈଶ୍ୱର ବା ଦୈବ ଯେତେବେଳେ ଯାହା ଦେବ ତାହା ଭୋଜନ କରୁଛୁ, ଯେତେବେଳେ ଦୈବ ଯୋଉଠି ରଖିବ ସେଇଠି ରହୁଛୁ, କେତେବେଳେ ଖରା ସହୁଛୁ, କେତେବେଳେ ବର୍ଷା ସହୁଛୁ,
ଏମିତି ଗୁଡ଼ିଏ କଥା କହିଛନ୍ତି। ଆମେ ତ ଏତେ କାତର ହେଇଯାଉନୁ, ଆମେ ତ ଏତେ ଦୁଃଖ କରୁନୁ, ଏମାନେ କ'ଣ ଏମିତି ଦୁଃଖ କରୁଛନ୍ତି? ଏମାନେ ସବୁ ବୟୋଜ୍ୟେଷ୍ଠ ବିଜ୍ଞ, ଏମାନେ ଭଦ୍ରଲୋକ ଭଳିଆ ଦେଖୁଛନ୍ତି, ଦେଖାଯାଉଛନ୍ତି। ଏମାନଙ୍କର ଅଙ୍ଗ ମାର୍ଜନ, ବସ୍ତ୍ରାଭରଣ, ଅଳଙ୍କାର ଆଦି ବେଶ ମାର୍ଜିତ, ରୁଚିର, ଉଚ୍ଚକୋଟୀର ଜଣାପଡ଼ୁଛି। ଅଥଚ ୟାଙ୍କ ଭିତରେ ଟିକିଏ ହେଲେ ଜ୍ଞାନ ନାହିଁ, ଏମାନେ ଏଇଟାକୁ ବୁଝିପାରୁନାହାନ୍ତି। ଏମାନେ କ'ଣ ପାଇଁ କାନ୍ଦୁଛନ୍ତି? ଓହୋ, ଏମାନେ ବୋଧେ ଘୋର ଅଜ୍ଞାନ, ଏମାନେ କିଛି ଜାଣନ୍ତିନି ବୋଲି ଏମିତି କାନ୍ଦୁଛନ୍ତି। ଏମାନେ ଯଦି ଜାଣିବା କଥା ଜାଣୁଥାନ୍ତେ ଏମିତି କାନ୍ଦନ୍ତିନି। ସେ ବାଳକ ନିଜକୁ ନିଜେ କହିଦେଉଛି ଏମାନଙ୍କ ଭିତରେ ଛିଡ଼ା ହେଇ। ସେ ରୋଦନ ରତ ଉଷିନର ପରିବାରଙ୍କ ଭିତରେ ଛିଡ଼ା ହେଇ କହିଦେଉଛି, ଯୋଉଟା ଜାଣିବା କଥା, ଯାହା ଜ୍ଞେୟ, ସେ ସମ୍ବନ୍ଧରେ ଆଗରେ ବୋଧେ କିଛି ଜ୍ଞାନ ନାହିଁ। ଯୋଉଗୁଡ଼ାକ ଜାଣିବା ଦରକାର ନାହିଁ ସେଗୁଡ଼ାକ ବିଷୟରେ ଏମାନେ ଘାଣ୍ଟି ହେଉଛନ୍ତି। ତା ଭିତରେ ଜ୍ଞେୟ ବସ୍ତୁ ଏ ଜଗତରେ କ'ଣ, ଆମର ଗୀତାରେ ନିର୍ଣ୍ଣୟ ହେଇଛି ଜ୍ଞେୟ କ'ଣ ନାଇଁ କି? ଜ୍ଞାନ ଜ୍ଞେୟ ପରିଜ୍ଞାତା ତ୍ରିବିଧା କର୍ମଚୋଦନା, ଏ କଥା କୁହାହେଉଛି। ଜ୍ଞେୟ ଶବ୍ଦ ଦୁଇ ତିନି ଥର ଆସିଛି, କିନ୍ତୁ ଅନ୍ୟ ଅର୍ଥରେ ଗୋଟିଏ ଜାଗାରେ ଅଛି କ'ଣ ଜ୍ଞେୟ, ଆତ୍ମା ହିଁ ଜ୍ଞେୟ। ଏ ଜଗତରେ ଜାଣିବା ଜିନିଷ କ'ଣ ନା, ଦେହ ଭିତରେ ଯେଉଁ ଆତ୍ମାଟି ଅଛି ସେ ଆତ୍ମାଟି ହିଁ ଜ୍ଞେୟ। ଆତ୍ମା କିମ୍ଭୂତ କିପ୍ରକାର ଶରୀର ଭିତରେ ରହୁଛି, କେମିତି ବାରମ୍ବାର ଦେହ ବଦଳୁଛି, ବୁଝିପାରିଲେ ନା? ତା ସେ କେବେ ନିର୍ଲିପ୍ତ, ତାର କର୍ମସାଥିରେ କିଛି ସମ୍ବନ୍ଧ ନାହିଁ, ତାକୁ ଦୁଃଖ ସ୍ପର୍ଶ କରେ ନା, ତାକୁ ସୁଖ ସ୍ପର୍ଶ କରେ ନା। ଆତ୍ମା ହିଁ ସର୍ବସ୍ୱ ମୁଖ୍ୟ, ଇଏ ଦେହର କିଛି ହିଁ ବିଶେଷତ୍ୱ ନାହିଁ, ଇଏ ଗୋଟେ ଖୋଳ ଭଳିଆ କେବଳ ଉପରେ, ନାଇଁ କି? ଯୋଉ ଆତ୍ମଜ୍ଞାନ କଥା, ଏଠି ସେ ବାଳକ ରୂପି ଯମରାଜ ସେ ତ ଆତ୍ମଜ୍ଞାନରେ ବରିଷ୍ଠ, ସେ ଆତ୍ମା ସମ୍ବନ୍ଧରେ କିଛି କହିଲେ। ଏ ଲୋକମାନେ ମଧ୍ୟ ଆତ୍ମା ବିଷୟରେ କିଛି ଜାଣନ୍ତିନି, ସେଇଟାକୁ ସେଇ ସାଂଖ୍ୟ ଯୁଗରେ ଯେତିକି କୁହାହେଇଛି ଗୀତାରେ ତାକୁ ଦୁଇ ଭାଗ କରିଦିଅନ୍ତୁ। ଦେହ ପୁରୁଷଟା କହିଦେଲା ହିରଣ୍ୟକଶ୍ୟପୁ, ଆତ୍ମପୁରୁଷଟା ତ କହୁଛନ୍ତି ଜମ ଆଉ ବାଳକ ରୂପରେ ଆଉ, ଏମିତି ଭାଗବାଣ୍ଟି ଦେଇଛନ୍ତି ଆଉ। ଦେହ ସମ୍ବନ୍ଧୀୟ କଥା ଗୁଡ଼ାକ, ଦେହର ଗୁଣ ଲକ୍ଷଣ ପ୍ରଭାବ ପରିଣତି ହିରଣ୍ୟକଶ୍ୟପୁ କହିଦେଇଥିଲା, ଆତ୍ମାର ଗୁଣ ଲକ୍ଷଣ ପ୍ରଭାବ ପରିଣତି, ଆତ୍ମାର ତ ପରିଣତି ନାହିଁ। ଆମେ ଶବ୍ଦଟା ସିନା ଲଗେଇ ଦେଉଛୁ, ଆତ୍ମାର କିଛି ପରିଣତି ଅଛି କି? ଆତ୍ମା ତ ନିର୍ବିକାର ଚିନ୍ମୟ ଗୁଡ଼ିକ ଏଠି ବାଳକ ରୂପେ ଜନ୍ମ ଶିକ୍ଷା ଦେଲେ, କହିଲେ ବହୁତ ଗୁଡ଼ିଏ କଥା, କହିଲେ ଅନେକ ଗୁଡ଼ିଏ କଥା, କହି ଗୋଟିଏ ପ୍ରସଙ୍ଗ ଉପସ୍ଥାପନ କଲେ। ଅରଣ୍ୟ ଭିତରେ ଏକ ଭୟାନକ ବ୍ୟାଧ ବାସ କରୁଥିଲା, ଗୋଟିଏ ଭୟାନକ କଠୋର ପ୍ରାଣ ନିର୍ମମ ବ୍ୟାଧ, ପକ୍ଷୀବଦ୍ଧକାରୀ, ଯିଏ ପକ୍ଷୀମାନଙ୍କୁ ବଦ୍ଧ କରେ। ଦେଖନ୍ତୁ ହିରଣ୍ୟକଶ୍ୟପୁ କହୁଛି ଯମରାଜାଙ୍କ ପ୍ରସଙ୍ଗ, ବାଳକ ରୂପୀ ଯମରାଜାଙ୍କ ପ୍ରସଙ୍ଗ, ବାଳକ ରୂପୀ ଯମରାଜାଙ୍କ ପ୍ରସଙ୍ଗ ଭିତରେ ପୁଣି ଆସୁଛି ଏ ବ୍ୟାଧ ପ୍ରସଙ୍ଗ, ତା ଭିତରେ ଆସୁଛି। ସେ ବ୍ୟାଧ ଏକଦା ପକ୍ଷୀ ଶିକାର କରିବାକୁ ଯାଇ ଅରଣ୍ୟ ଭିତରେ ଜାଲ ବିସ୍ତୃତ କଲା, ଦେଖିଲା ଯୋଡ଼ିଏ କୁଳିଙ୍ଗ ପକ୍ଷୀ, କୁଳିଙ୍ଗ କଜଳୀ ବାତିଆ, ଯେଉଁଟାକୁ ଆମର କଳିଙ୍ଗ ବୋଲିକିରି ଓଡ଼ିଶାରେ କୁହାଯାଏ, ଦେଇନାହାନ୍ତି କଳିଙ୍ଗ ଅଇଲା ପାଟ ମାଗଧ ହୁଏ ସେ ମେହେର
କୋଉ କାବ୍ୟ ସେଇଟା ତପସ୍ୱିନୀ କାବ୍ୟରେ ନାଇଁ କି କଳିଙ୍ଗ କହିଲେ କଜଳ ପାତିଆ ଆମର ତାର ଇଏ ନାଁଟା ହେଉଛି କଳବିଙ୍କ ସଂସ୍କୃତ ପର୍ଯ୍ୟାୟ ନାମଟା ହେଉଛି କଳବିଙ୍କ ବୋଲି ମଧ୍ୟ କୁହାଯାଏ ତିନିଟା ଶିର ୟାଙ୍କର ଉଡ଼ିଯାଇନଥିଲା ବିଶ୍ୱରୂପଙ୍କର ତିନୋଟି ମସ୍ତକ ଗୋଟିଏ ମନେ ହେଉନି ଗୋଟେ ତିତିର ଗୋଟିଏ କଳବିଙ୍କ ଆଉ ଗୋଟେ ଏମିତି କ'ଣ ନାହାନ୍ତି ଯାହା ହଉ ସେ କଳିଙ୍ଗ କେଉଁଠି କୁଳିଙ୍ଗ ବୋଲି କୁହାଯାଇଛି ଗୋଟିଏ କୁଳିଙ୍ଗ ପକ୍ଷୀ ଦମ୍ପତି ଗୋଟିଏ କୁଳିଙ୍ଗ ଦମ୍ପତି ସେମାନେ କ'ଣ କରୁଥିଲେ ବିଚରଣ କରୁଛନ୍ତି କ୍ରୀଡ଼ା କରୁଛନ୍ତି ବୃକ୍ଷ ଡାଳରେ ଫଳାଦି ଭୋଜନ ପୂର୍ବକ ପରସ୍ପର ଭାବ ବିନିମୟ କରି କ୍ରୀଡ଼ା କରୁଛନ୍ତି ବ୍ୟାଧ ଆକୃଷ୍ଟ ହେଲା ସେମାନଙ୍କ ପ୍ରତି ଆକୃଷ୍ଟ ହୋଇ କିଛି ଦୂରରେ ଚାରା ପକେଇ ଦେଇ ଖାଦ୍ୟ ଲାଳସା ଜାତ ହେଲା ଭଳିଆ ରଙ୍ଗୀନ ଖାଦ୍ୟ କିଛି ଫଳମୂଳ ପାଚିଲା କୋଳି ଫୋଳି ପକେଇ ଦେଇ ତାପରେ ଜାଲୁଟିଏ ପକେଇଦେଲା ଜାଲଟି ଦେଖାଯାଉନି ଖାଦ୍ୟ ଗୁଡ଼ିକ ଦେଖାଯାଉଛି ସେଇ ଖାଦ୍ୟ ଖାଇବା ଲୋଭରେ ତ ପତ୍ନୀ କୁଳିଙ୍ଗଟି ନାରୀ କୁଳିଙ୍ଗଟି ଖାଦ୍ୟ ଲୋଭରେ ଫଟକିରି ଉଡ଼ି ଆସି ଜାଲର ବନ୍ଧନରେ ପଡ଼ିଲା ଯେତେବେଳେ ଜାଲ ବନ୍ଧନରେ ବାନ୍ଧି ହେଇକିରି ପଡ଼ିଛି ତା ଦେହ ମୁଣ୍ଡ ପକ୍ଷୀ ଗୋଡ଼ ହାତ ବେକ ଚାରିଆଡ଼େ ଜାଲ ସୂତା ସବୁ ଲଟପଟ ହେଇଯାଇଛି ବାନ୍ଧି ହେଇ ପଡ଼ିଛି ସେତିକି ବେଳେ ପୁରୁଷ କୁଳିଙ୍ଗଟି ବୃକ୍ଷ ଡାଳରେ ବସି ନିକଟରେ ବସି ତା ସହିତ କିଛି କଥାବାସା କରି ବିଳାପ ଆଉ ଦୁଃଖ କରୁଛି ଜିନିଷଟା କିଭଳିଆ ପ୍ରକାଶ ପାଇଛି ଏଇ କୁଳିଙ୍ଗର କଥା ଯେମିତି ଆମର ଏକାଦଶ ସ୍କନ୍ଧରେ ଅବଧୂତ ଉପାଖ୍ୟାନରେ କପୋତ ଚରିତ ରହିଛି ଯେତେବେଳେ କପୋତି ତ ଜାଲରେ ପଡ଼ିଗଲା କପୋତ କମ ଦୁଃଖ କରିଛି ମୋର ଗୃହସ୍ଥ ଜୀବନ ନଷ୍ଟ ହୋଇଗଲା ଅଧା ରହିଗଲା ମୋ ପତ୍ନୀ ଏଭଳିଆ ଥିଲା ସେ ଏପରି ଗୁଣବତୀ ଥିଲା ଏପରି ସୁଲକ୍ଷଣୀ ଥିଲା ଏପରି ସୁନ୍ଦର ବ୍ୟବହାର କରୁଥିଲା ଏପରି ମୋର ସେବା କରୁଥିଲା ଏପରି ଧର୍ମପରାୟଣ ଥିଲା ଏପରି ଶାବକମାନଙ୍କୁ ଲାଳନ ପାଳନ କରୁଥିଲା ବର୍ତ୍ତମାନ ସେ ମାତୃହୀନ ଶାବକମାନଙ୍କୁ ମୁଁ କିପରି ଯତ୍ନ କରିବି ଯେମିତି ଏମିତି ଗୁଡ଼ାଏ ଦଶ ଆଠଟା ଶ୍ଳୋକ ଶୁଣା କ'ଣ ଆଉ ବର୍ଣ୍ଣନା କରିବା ପଡ଼ିବା କାହିଁକି ଏମିତି ଗୁଡ଼ିଏ ଦୁଃଖ କଲା ସେଇ କୁଳିଙ୍ଗ ମୋର ବର୍ତ୍ତମାନ କ'ଣ କର୍ତ୍ତବ୍ୟ ମୁଁ ମୂଢ଼ ହୋଇଯାଇଛି ମୋର ମନ ଭ୍ରମ ହୋଇଯାଉଛି ଏମିତି ଦୁଃଖ କରୁ କରୁ ସେ ଯେଉଁ ବ୍ୟାଧ ସେ ଲୁଚି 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 ପଛପଟରୁ ଆସି ଲୁଚି ଲୁଚି ପଛପଟରୁ ଆସି ଚଟ୍ କରି ତାକୁ ଧରି ବା ଆଘାତ କରି ପ୍ରାଣଘାତ କଲା ମାରି ପକେଇଲା ଆଉ ମୋଡ଼ିଦେଲା ଆଉ ଏତେ ମୁହ୍ୟମାନ ଥିଲା କୁଳିଙ୍ଗ ପୁରୁଷ କଳିଙ୍ଗଟି ପତ୍ନୀ ମୋହରେ ଏତେ ମୁହ୍ୟମାନ ଥିଲା ଯେ ତାର ଚତୁଃପାର୍ଶ୍ୱଗତ ଜ୍ଞାନ କିଛି ନଥିଲା ତାର ମୃତ୍ୟୁ ତା ପଛରେ ଆସୁଛି ବ୍ୟାଧ ଆସି ତାକୁ ଧରିବାକୁ ବସିଲାଣି କି ବାଡ଼ିରେ ବାଡ଼େଇବାକୁ ବସିଲାଣି ଏଇଟା ମଧ୍ୟ ସେ ଜାଣିପାରିଲାନି ଏଇଟା ମଧ୍ୟ ସେ ଜାଣିପାରିଲାନି କାହିଁକି ଜାଣିପାରିଲାନି ତାର ବାହ୍ୟ ଜ୍ଞାନ ଲୋପ ପାଇଯାଇଥିଲା ସେ ଦୁଃଖରେ ମୋହରେ ଶୋକରେ ଏପରି କାତର ହୋଇଯାଇଥିଲା ଓ ପତ୍ନୀ କୁଳିଙ୍ଗଟିକି ଏପରି ଝୁରୁଥିଲା
ଯେ ତାର ଏକ ପ୍ରକାର ମୂଢ଼ ମୁକ ହେଇଯାଇଛି ଆଉ କଣ, ତାର ଇନ୍ଦ୍ରିୟ ମାନେ କାମ କରୁନାହାନ୍ତି ଭଲ ଆଉ ମନକୁ ନେଇକି ତ ଇନ୍ଦ୍ରିୟ ଗୁଡିକ ମନ ଯେହେତୁ ଗୋଟିଏ ବସ୍ତୁରେ ସମ୍ପୂର୍ଣ୍ଣ ପ୍ରବେଶ କରିଯାଇଛି ଆଉ ଅନ୍ୟ ବସ୍ତୁକୁ ଗ୍ରହଣ କରିପାରୁନି ଆଉ ବ୍ୟାଧ ଦ୍ୱାରା ଆହତ ହୋଇ କୁଳିଙ୍ଗ ପକ୍ଷୀ ଜୀବନ ତ୍ୟାଗ କଲା ଆଉ। ଠିକ ତଦ୍ରୁପ ବାଳକ କହୁଛି, ବାଳକ ରୂପେ ଯମରାଜ କହୁଛନ୍ତି, ବାଳକ କହୁଛି ଓହୋ କି ଆଶ୍ଚର୍ଯ୍ୟ, ଏମାନେ ନିଜ ପଛପଟରେ ଥିବା ନିଜ ମୃତ୍ୟୁକୁ ଦେଖି ନ ପାରି ନିଜ ମୃତ୍ୟୁକୁ ଦେଖି ନ ପାରି ଏମିତି ମୋହଗ୍ରସ୍ତ ହୋଇଛନ୍ତି। କିରେ ତା ପାଇଁ କଣ ତମେ କାନ୍ଦୁଛ, ତାର ମୃତ୍ୟୁ ହୋଇଗଲା ବୋଲି ତମ ମୃତ୍ୟୁ ତମ ପଛପଟେ ଆସି ଠିଆ ହେଲାଣି, ତମ ନିଜ ମୃତ୍ୟୁ ତ ଠିଆ ହେଲାଣି ତାକୁ ଦେଖିପାରୁନ, ତା ମୃତ୍ୟୁ ପାଇଁ କଣ ତମେ କାନ୍ଦୁଛ, ବୁଝିପାରିଲେ ନା? ଆପଣ ଜାଣିଥିବେ ଆମର ତୁଳସୀ ସ୍ତବକରେ କବିତା ପ୍ରବେଶରେ ଆମେ ପଢୁଥିଲେ ପିଲାଦିନେ ଯେଉଁମାନେ ପଢିଥିବେ, ଆଜିକାଲି ତ ସବୁ ସିଲାବସ ବଦଳି ଗଲାଣି। ଯେତେବେଳେ ବର୍ଷା ଋତୁର ବର୍ଣ୍ଣନା କରୁଛନ୍ତି, ଋଷ୍ୟମୁଖ ପୂର୍ବତରେ ରାମ ସୀତା ଅଛନ୍ତି, ରାମ ଲକ୍ଷ୍ମଣ ଅଛନ୍ତି, ସୀତା ହଜିଯାଇଛନ୍ତି କାନ୍ଦି କାନ୍ଦି ବୁଲୁଛନ୍ତି, ରାମ ଦେଖେଇ ଦେଉଛନ୍ତି ପମ୍ପାସରର ଗୋଟିଏ ଦୃଶ୍ୟ, କାହାକୁ ଲକ୍ଷ୍ମଣକୁ, ଦେଖ ଦେଖ ଅଗ୍ରତେ ସରସି ଜଳେ ପଡ଼ି ମଣ୍ଡୁକ କ୍ରୁର ଅହି କବଳେ ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଦ୍ଦିନ ଉହୁଙ୍କି ଶିଶୁ କଙ୍କି ଦେଲା ଗେଳିନ କାଳ କବଳେ ସିନା ଏ ରୂପେ ଭାଇ ଆରତେ ନର ଘାରି ହେଉଣ ଭାଇ ନାଇକି। ରାମ ଦେଖେଇ ଦଉଛନ୍ତି ଲକ୍ଷ୍ମଣଙ୍କୁ ଗୋଟେ ଘଟଣା, ଗୋଟେ ବେଙ୍ଗଟାକୁ ଗୋଟେ ସାପ ଧରି ପକେଇଛି, ବଡ ବେଙ୍ଗୁଟେ ପାଣି ଓଳିଆ ସାପଟା, ତାର ଗୋଟେ ଗୋଡ଼ କି ତା ଅଣ୍ଟାକୁ ଧରି ପକେଇଛି, ଗିଳିପାରୁନି, ଆର ପାଟି ଛୋଟିଆ, ବେଙ୍ଗଟା ବଡ, ଧୀରେ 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 ଗିଳିବ, ଯେଡ଼େ ବଡ ବେଙ୍ଗ ଭିତରେ ମଧ୍ୟ ସାପ ଧରିଛି ଛାଡ଼ିବ କେଉଁ ଗିଳିବ, କିନ୍ତୁ ଧରି ପକେଇଛି ଅଣ୍ଟାକୁ, ସେ କାଁ କାଁ ପାଟି କରୁଛି, ଏତିକି ଫିରିଟିଏ କଙ୍କିଟିଏ ଉଡ଼ିକିରି ପଳେଇଲା, ଯେମିତି ତା ପାଖରେ ଉଡ଼ିକିରି ପଳେଇଲା, ଆଁ କରିକିରି ବେଙ୍ଗ ତାକୁ ଓହଟିକିରି ଗିଳିଦେଲା, ଇଆଡ଼େ ସାପ ଧରୁଛି ବେଙ୍ଗକୁ ଅଧା ଗିଳା କଲଣି, ଏଟା କା ଲେଖା ଜାଣିଛନ୍ତି, କାଳିଦାସର ଲେଖା ଇଏ ମୋର ପିଲାଦିନର କଥା, ପାଠପଢା ସମୟରେ ଏଇଟା ପଢା ହୁଏ, କବିତା ପ୍ରବେଶରେ ଥାଏ, ସେ ପିଲାଦିନଠୁ ମୋତେ ଏଇଟା ସ୍ପର୍ଶ କଲା, ଆରେ କେତେ ବଡ଼ ସୁନ୍ଦର ଜିନିଷଟିଏ ଏ ଯେଉଁ ରହସ୍ୟ, ଗଙ୍ଗାଧର ମେହର କିପରି ଚିନ୍ତାଶୀଳ ଭାବନାଶୀଳ ଲୋକ କେଡ଼େ ସୁନ୍ଦର ଜିନିଷ ଲେଖିପାରିଛନ୍ତି, ଏ ଗଙ୍ଗାଧର ମେହର କହୁଛି, ସେଟାକୁ କିଏ ଜଣେ ଅନୁବାଦ କରିଛନ୍ତି, ମଧୁସୂଦନ ଦାସ ନା କିଏ ଅନୁବାଦ କରିଛନ୍ତି, ତୁଳସୀ ସ୍ତବକ ବୋଲି ତା ନା, ସେଠୁ ପଛେ ମୁଁ ଜାଣିଲି ଯେ ଏଇଟା ତୁଳସୀ ରାମାୟଣରୁ ଆସିଛି, ତୁଳସୀ ରାମାୟଣ ଜାଣିଲା ପରେ ତୁଳସୀ ଦାସଙ୍କ ପ୍ରତି ପୁଣି ଆଉ ଥରେ ତାପରେ ଅନୁସନ୍ଧାନ କଲି ଆର ମୂଳ କୁଠି ଅଛି, ଏଇଟା ହେଉଛି କାଳିଦାସଙ୍କର ରଘୁବଂଶର, ଗୋଟେ ବଢିଆ ଶ୍ଳୋକଟିଏ, ମୋର ମନେ ନାହିଁ କବି କାଳିଦାସ ନା ଆଉ କାଳିଦାସ ଭଳିଆ କବି ଆଉ ମିଳିବ, ଏ ହେଉଛି କାଳିଦାସଙ୍କ କଳ୍ପନା ଉଦାହରଣ, ସେ ରଘୁବଂଶରେ ଦେଇଛନ୍ତି ଉତ୍ତମ ଜିନିଷଟିଏ, ତାକୁ ତୁଳସୀ ଦାସ ଧରପିଡ଼ି ହେଇଛନ୍ତି ନିଜ ଲେଖା ଭିତରକୁ, ଏମିତି କବିମାନେ ପୂର୍ବ କବିମାନଙ୍କର ଉପମା ଉଦାହରଣକୁ ଆଣନ୍ତି ନା ଆଉ ତୋଳି ଆଣନ୍ତି, ଆଉ ଗଛରୁ ଫଳ ତୋଳିଲା ଭଳିଆ ଅନ୍ୟାନ୍ୟ କାବ୍ୟରୁ ତାକୁ ରାଧାନାଥ ରାୟ ନେଇଯାଇଛନ୍ତି, ରାଧାନାଥ ରାୟ ଅନୁବାଦ କରିଛନ୍ତି, ତୁଳସୀ ସ୍ତବକ ବୋଲି ଗୋଟିଏ ଲେଖିଛନ୍ତି, ସେଥିରେ ଚିତ୍ରକୂଟ ପର୍ବତରେ ଚିତ୍ରକୂଟରେ ତ ସୀତା ଥିଲେ, ଋଷ୍ୟମୁଖ ପର୍ବତରେ ସୀତାଙ୍କ ବିହୀନ ଅବସ୍ଥାରେ ରାମ ଲକ୍ଷ୍ମଣଙ୍କର ବର୍ଷା ଋତୁର ବର୍ଣ୍ଣନା, ଆଉ ବର୍ଷା ଋତୁର ବର୍ଣ୍ଣନା ଇଏ ଯେଉଁ ଢାଞ୍ଚାରେ ଲେଖା ହେଇଛି, ଏ ଢାଞ୍ଚା ମାନେ ପ୍ରତ୍ୟେକ ପଦରେ ଗୋଟିଏ ପାରମାର୍ଥିକ ସିଦ୍ଧାନ୍ତ ନାଇଁ କି, ପ୍ରତ୍ୟେକ ପଦରେ ଗୋଟିଏ ପରମାର୍ଥ ସିଦ୍ଧାନ୍ତ,
बेनी कोटिकि निहि बेनी शिखरे त्रिवर्ण ज्योति धारा सृजि अम्बरे मंडे जिमुत भाल शक्र कार मुक आशा उज्ज्वले जथा आस्तिक मुख। ईश्वर उपासना करुवा लोक जिते से भगवान पाखापाखी हो जाए हम काली पाइबी पर दिन पाइबी आउ अल्प दिन भितर ईश्वर दर्शन पाइबी तार मुखमंडल जपरी आकाशटा से भाया प्रत्येक पदर वर्णना नहीं कि प्रत्येक दृश्य गोटे परमार्थिक जिन एटा कौट आबुद्धि ए बुद्धि आपड़ा कौटी पाइबे गोटे प्राकृतिक वर्णन सिद्धांत टे लगा जाकि परमार्थ सिद्धांत टे शेष पूराटा ये नहीं कि गोसाई तुलसी दास कर यार मूल किए आपण प्रिय श्रीमद भागवत वर्षा वर्णना शरत वर्णना दशम स्कंद दशम स्कंद कृष्ण लीला वर्णना हूँ रास पूर्वर बाणलीला सरगला पौगंडलीला सरगला रासलीला आसव पौगंडलीला रासलीला मझीरे जोड़े अध्याय अच्छे सुखदेव गोस्वामी देखते गोटे हूँ वर्षा ऋतु वर्णना गोटे हूँ शरत वर्णना जोड़े अध्याय प्रत्येक अध्याय वर्षा ऋतुर दृश्य शरत ऋतु वर्णन शरत कालीन दृश्य प्रत्येक दृश्य ने गोटे परमार्थ सिद्धांत ये हेले स्रष्टा सुखदेव गोस्वामी ये कौशल से लोभन जिनस को बाछने तुलसीदास से ढांचारे से वर्षा वर्णनाटा कले से अनुवाद कर मूल हूँ भागवत आगे विचित्र शास्त्र आम श्रीमद भागवत भल जिनटे आप खोज खोज आसला बेलू सीधे आसिक पहुंच जा प्रकार भाव से बालक जमराज कहते कलिंग पक्षर चरित कहले एमाने निज मृत्यु को मुहूर्त आसव ज्ञान ना अंर मृत्यु कहीं चिंता करे चलीगले से उसीनर राजा से थिला बेले तुम सहायक करुले से तो चलीगले तो जीवा कथा आज नहले काली जाई थांदे नहले परदिन जाई थांदे आउ तांको पई का चिंता करुछ वर्तमान तुमर सहायक किए हेबे से चिंता करिवा से ना दरकार ओहो आमे बालक होइकि तबे से शांति रे अछु यांको भली आमे तो दुर्बुद्धि कातर प्राण होइनु बोले निजकु उडियो प्रशंसा करे इमादे उसिन रंगर परिवार वर्ग जे सेठी कातर कंठ रे रोदन करुथले से माने कांद बंद कर बाकर वाक्य शुणुंट बाकर वाक्य समस्त शुणला ज्ञान देय आरे शिशुटे सत आठ बर्ष पाटे तार एत धर्ज तार एत ज्ञान सी आम को देख देखेला भाया कांथ बाड़ को कह प्रकृत में आम वयस्क लोक गुड़ाक हो मृत लोक जे चलीगला आउ कौन सी फेर आम जत चेष्टा कले वृत्रासुर कहला प्रतिक्रिया जस्य न जस्य क्लुप्त तादेहरे आ प्रतिक्रिया किसी जोड़ा प्रतिकार व्यवस्था किसी जोड़ाई कि जातस्य मृत्यु ध्रुव एव सर्वत प्रतिक्रिया तत्र न जस्य क्लुप्त गोटे लोक मरीगला केमी बंचे हम कौन प्रतिकार कले पुणी आउ थे बंचीज सेमती प्रतिकार व्यवस्था अच्छी कि नाई तो आई चिंता करा हबनी कहीं चिंता कर हजिगला हाँ खोजु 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 मिली पारे से खोज जो हजिगला मिले ना किसी प्रतिकार व्यवस्था नहीं कहीं दुख बर परवर्ती कार्य पे चिंता कर कौन वर्तमान कर्तव्य कौन करणीय इत्यादि से पिला बालक जमराज बुझे कह फल गोटे चेतना आसला एम ज्ञानोदय होला उसीनर परिवार बंगर से शांत हेले हिरण्यकशिपु ये समस्त चरित बुझे पर आगे जो कहला शांत हेले माँ दीति मुहात दे उठिले
କୃଷାଭାନଙ୍କୁ ହିରଣ୍ୟକଶ୍ୟପୁ ଦେଲା। ବର୍ତ୍ତମାନ ତୁମର କର୍ତ୍ତବ୍ୟ ଶିଶୁମାନଙ୍କର ଯତ୍ନ ନେବା, ସେମାନଙ୍କର ଦୁଃଖ ଦୂର କରିବା, ସେମାନଙ୍କର ପିତୃତ୍ୱ କଷ୍ଟ କେମିତି ଦୂର, ଇଏ ସିନା ତୁମର କର୍ତ୍ତବ୍ୟ। ତୁମେ କ'ଣ କାନ୍ଦୁଛ ନିରମାଣ ହେଇ, ଏ ପିଲାମାନଙ୍କର ଦୁଃଖ ତ ବଢ଼ିଯିବ। କିନ୍ତୁ ବହୁତ କଥା ସେ ବୁଝେଇକିରି କହିଛି, ଏମାନେ ସେ ଟିକେ ସୁସ୍ଥ ହେଲେ, ସୁସ୍ଥ ହେଲା ପରେ ଇଏ ସବୁ ଥୋଇଥାଇ ଦେଇ ବାହାରି ପଡ଼ିଲା। କିଏ ସେ ହିରଣ୍ୟକଶ୍ୟପୁ ତପସ୍ୟା କରିବା ପାଇଁ, ନା କିଛି ବଳ ସଂଗ୍ରହ ନ କଲେ ଘୋର ତପସ୍ୟା ପୂର୍ବକ କିଛି ବଳ ସଂଗ୍ରହ ନ କଲେ ମୁଁ ତ ଏକା ହେଇ ବୋଲି, ଭାଇଟା ଥିଲା ପାଖରେ, ଦୁଇଟା ବଳ ଥିଲା, ବର୍ତ୍ତମାନ ଅର୍ଦ୍ଧ ବଳ ନଷ୍ଟ ହୋଇଗଲା। ମୋ ଅପେକ୍ଷା ଭାଇଟା ଅଧିକ ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ଥିଲା, ମୋର ଅନୁଗତ ହୋଇ ଚଳୁଥିଲା, ବର୍ତ୍ତମାନ ଅଧେ ବଳ ମୋର ହାନି ହୋଇଗଲା, ମୋତେ ତପୋବଳ ସଂଗ୍ରହ କରିବାକୁ ହେବ। ଏ ଚତୁର୍ଦ୍ଦଶ ଭୁବନର ଅଧିପତି ନ ହେଲା ପର୍ଯ୍ୟନ୍ତ ସେଠି କହିଛି ହିରଣ୍ୟକଶ୍ୟପ ଚିନ୍ତା କରୁଛି, ଚତୁର୍ଦ୍ଦଶ ଭୁବନର ଅଧିପତି ଓ ପୂଜ୍ୟ ଭଗବାନ ବ୍ରହ୍ମା, ଭଗବାନ ଶଙ୍କର, ଏମାନେ ସବୁ ବହୁ କ୍ଷମତାଶାଳୀ, ଏ ସମସ୍ତେ ସେ ଉଭୟଙ୍କୁ ପୂଜା କରୁଛନ୍ତି। ଅସୁର ବୁଦ୍ଧିରେ ତ ବିଷ୍ଣୁ ଚିନ୍ତା ଆସିବନି, ତାମସ ଭାବଟା ସାତ୍ୱିକ ବିଷ୍ଣୁ ଚିନ୍ତା ଆସିବନି, ରଜତମ ଚିନ୍ତା ଆସିବ, ତେଣୁ ରଜତମର ଅଧିଦେବତା ବ୍ରହ୍ମା ଓ ଶଙ୍କରଙ୍କୁ ସେ ଉପଲକ୍ଷ ଦେଇଛି। ଏମାନେ ଜଗତ ମୁଖ୍ୟ, ଜଗତ ପୂଜ୍ୟ, ଜଗତର ସମସ୍ତେ ୟାଙ୍କ ଚରଣରେ ନମ୍ର, ନତ ଏମାନେ ଯେଉଁ ସ୍ତରରେ ଅଛନ୍ତି, ଯେଉଁ କ୍ଷମତା ପ୍ରାପ୍ତ ହୋଇଛନ୍ତି, ମୋତେ ସେହି କ୍ଷମତା ହାସଲ କରିବାକୁ ହେବ। ବ୍ରହ୍ମା ଶଙ୍କରଙ୍କ ସହ ସମାନ ଆସନ, ସମାନ ତେଜ, ସମାନ କ୍ଷମତା ମୋତେ ସଂଗ୍ରହ କରିବାକୁ ହେବ ବୋଲି ପଳେଇଲା ଆଉ ଅରଣ୍ୟ ଭିତରକୁ। ଆଉ ଏକାଥରେ ପଳେଇଲା ମନ୍ଦର ପର୍ବତକୁ, ମନ୍ଦର ପାରିପାତ୍ର ଆମେ ସବୁ ପର୍ବତ କଥା ଆଲୋଚନା କରିଛେ ନାଇଁ କି, ମନ୍ଦର ପର୍ବତକୁ ପଳେଇଲା। ସେପେ ହିରଣ୍ୟକଶ୍ୟପ ଯାଇ ତେପେ ତପସ୍ୟା କଲା, ସେପେ ମନ୍ଦର ଦ୍ରୋଣ୍ୟାଂ, ସେପେ ମନ୍ଦର ଦ୍ରୋଣ୍ୟାଂ ତପଃ ପରମ ଦାରୁଣ, ପରମ ଦାରୁଣ ଏଟା ଦୃଢ଼ତା ଆଉ ଆସୁରୀ ଦୃଢ଼ତା, ଆଉ ଗୋଟେ ଆସୁରୀ ଦୃଢ଼ତା, ହଲଚଲ ହେବାର ନାହିଁ, ଇତସ୍ତତ ହେବାର ନାହିଁ। ସେପେ ମନ୍ଦର ଦ୍ରୋଣ୍ୟାଙ୍ଗ ତପଃ ପରମ ଦାରୁଣ, ଉର୍ଦ୍ଧ୍ୱ ବାହୁ ନଭୋ ଦୃଷ୍ଟି, ବାହୁ ଉର୍ଦ୍ଧ୍ୱ ଆକାଶକୁ ଦୃଷ୍ଟି, ପାଦାଙ୍ଗୁଷ୍ଠେଇବ ସ୍ଥାପନ, ଗୋଟିଏ ପାଦର ଗୋଟିଏ ଆଙ୍ଗୁଠି ଉପରେ ଛିଡ଼ା ହେଇ ଦୃଢ଼ ଭାବରେ ରଖି ଉର୍ଦ୍ଧ୍ୱ ବାହୁ ନଭୋ ଦୃଷ୍ଟି ସତେ ପେ ମନ୍ଦର ଦ୍ରୋଣ୍ୟାଙ୍ଗ ତପଃ ପରମ ଦାରୁଣ, ଉର୍ଦ୍ଧ୍ୱ ବାହୁ ନଭୋ ଦୃଷ୍ଟି ପାଦାଙ୍ଗୁଷ୍ଠେଇକ ସ୍ଥାପନ, ଶରୀର ଉପରେ ଚାରିପଟେ ଗଛ ହୋଇଗଲା, କଣ୍ଟା ଲଟା ହୋଇଗଲା, ଉଇ ବିଳା ହୋଇଗଲା, ବାଉଁଶ ଫାଉଁଶ ଏଠାରେ ଗଛରେ ଭରପୁର ହୋଇଗଲା ସେ ଜାଗାଟି, ତା ଶରୀରଟା ଲୁଚିଗଲା ତା ଭିତରେ, ତା ଭିତରେ ପିମ୍ପୁଡ଼ି ଉଇ ପଶିଗଲେ, ତାର ରକ୍ତ ମାଂସ ସ୍ନାୟୁ ସିରା ସବୁ ଖାଇଦେଲେ ଜଣେ ମାଂସାସୀ କୀଟ ଗୁଡ଼ାକ, ଉଇ ଜାତୀୟ ପିମ୍ପୁଡ଼ି ଜାତୀୟ, ପିମ୍ପୁଡ଼ି ଗୁଡ଼ାକ ମାଂସାସୀ ନୁହନ୍ତି କି, ମଲା ଜୀବଜନ୍ତୁ ପାଇଲେ ଇଏଟା ତ ମଲା ଭଳିଆ ସ୍ଥିର ହୋଇ ରହିଛି ନା, ହଲ ନାହିଁ ଚଲ ନାହିଁ, ସବୁତକ ଖାଇଗଲେ ତଥାପି ହଲଚଲ ହଉନି, ସେମିତି ରହିଛି, ସର୍ବାଙ୍ଗ ଶରୀର ଖାଇଗଲେ, ଶେଷକୁ ପାଦର ଯୋଉ ବଳା ଗଣ୍ଠି, ଗଣ୍ଠି ଭିତରେ ଉଇ ପଶିଗଲେ, ହାଡ଼ ଭିତରେ, ହାଡ଼ ଭିତରେ ଥିବା ସମସ୍ତ ବସା ରକ୍ତ, ରକ୍ତ ତ ନାହିଁ ବସା ଯାହା ରହିଛି ହାଡ଼ ଭିତରେ ଥିବା ହାଡ଼ ରସ ତାକୁ ଖାଇଗଲେ, ହଲଚଲ ହଉନି, ସିଦ୍ଧି ନ ହେଲା ପର୍ଯ୍ୟନ୍ତ ହଲଚଲ ହଉନି। ଏମିତି ତପସ୍ୟା, ଏଡ଼େ କଠୋର ଆସୁରୀ ତପସ୍ୟା, ଏ ତପସ୍ୟା ଗୁଡା ଭଲ ନାହିଁ, ଏ ତପସ୍ୟା ଗୁଡା ଆତ୍ମାଙ୍କୁ କଲବଲ କରିକିରି ତପସ୍ୟାଟା ଭଲ ନାହିଁ, ଗୀତା ମନା କରିଦେଇଛନ୍ତି। ଯେକୌଣସି ଉପବାସ ବ୍ରତ ଇତ୍ୟାଦି କଲେ କଲବଲ ହେଲା ଭଳିଆ ତପସ୍ୟା, ଅତି ସେ ବାଧିଲା ଭଳିଆ କଠୋର ହେଇକିରି ରହିବନି, ଆତ୍ମକୁ କଲବଲ ହେଲା ଭଳିଆ ନାହିଁ,
ମନ ପ୍ରେମ ଥିବ, ଆନନ୍ଦ ଥିବ, ହରିସ୍ମରଣ ହେଉଥିବ, ପ୍ରଭୁଙ୍କ ଗୁଣଗାନ କରୁଥିବ, ପ୍ରଭୁଙ୍କ ସେବା କରୁଥିବ, ପ୍ରଭୁଙ୍କ ମୁଖମଣ୍ଡଳ ଦର୍ଶନ କରୁଥିବ, ସ୍ତବସ୍ତୁତି କରୁଥିବ, ଆନନ୍ଦରେ ପ୍ରେମରେ ବ୍ରତ ଉପବାସ କରିବା ପାଇଁକି ଆମକୁ ବୈଷ୍ଣବ ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା ଶାସ୍ତ୍ର ନିର୍ଦ୍ଦେଶ ଦେଉଛନ୍ତି। କ'ଣ ଗୋଟେ ହାସଲ କରିବାକୁ, ଏମିତି ଯେମିତି ଘରେ ଗୋଟେ ଗୋଟେ ଲୋକ ଏକଜିଆ ଅଛନ୍ତି, ନାହିଁ ମୁଁ ଖାଇବିନି, ସେ ଅମୁକ କାମଟା ନହେଲେ ତ ମୁଁ ଖାଇବିନି, ଆଉ ଛାଡ଼ିଦେବ ତାକୁ, ନ ଖା, ଛାଡ଼ିଦିନି, ପାଞ୍ଚ ଦିନ ଛଅ ଦିନ ଯାଉ, ଗୋଟେ ଖୋଜା ମତେ କରିବନି। ଏ ପ୍ରକାର କଠୋର ତପସ୍ୟା, ତାର ତପସ୍ୟାରେ ଅଗ୍ନି ଜାତ ହେଲା, ତପ ଅଗ୍ନି ବୋଲି ଗୋଟେ ଅଗ୍ନି ଅଛି, ତପସ୍ୟାରୁ ଗୋଟେ ଅଗ୍ନି ଜାତ ହୁଏ। ସେ ଅଗ୍ନି ଯେତେବେଳେ ଜାତ ହେଲା, ଅଗ୍ନିଟା ନିଆଁ ଭଳିଆ ଦୁଶିବନି, ଗଛର ଇଲିଆ ନୁହଁ, ସେଟା ତେଜୁଟେ, ଚତୁର୍ଦ୍ଦଶ ଭୁବନ ଧୀରେ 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 ଧୀରେ, ଯେମିତି ବର୍ତ୍ତମାନ ଅଗ୍ନି ଜାତ ହେଉଛି, ଘର ଭିତରେ ଆମେ ରହିପାରୁନେ, ଜଳୁଛି ଦେହ ମୁଣ୍ଡ, ଏ ସମସ୍ତଙ୍କର ଜ୍ୱାଳା ଯନ୍ତ୍ରଣା ଆରମ୍ଭ ହେଲା। ବୃକ୍ଷ ଲତା ବନ ଜଙ୍ଗଲ ପର୍ବତ ଦେବତାମାନେ ଯକ୍ଷ ରକ୍ଷ ଗନ୍ଧର୍ବ ମନୁଷ୍ୟ ପଶୁ ପକ୍ଷୀ ସମସ୍ତେ ଜଳିବାକୁ ଆରମ୍ଭ କଲେ, ସମସ୍ତଙ୍କ ଦେହରେ ଜ୍ୱାଳା ଜାତ ହେଲା, କଲବଲ ସର୍ପଠାରୁ ହୁ ହୁ ସମ୍ଭାଳି ହଉନି ଶରୀର, ଯେମିତି ଭୟଙ୍କର ଖରା ହେଇଗଲା, ଲାଇନ ପଳେଇଲା, ଆମେ କଲବଲ ହେଇକରି ଭିତରକୁ ବାହାରକୁ ହଉଛେ, ଖାଲି ଦେହ ମୁଣ୍ଡ କଣ ହେଇଯାଉଛି, ସେତିକି ସେଇଭଳିଆ ଚତୁର୍ଦିଗରେ ଜ୍ୱାଳା ଉତ୍ପନ୍ନ ହେଲା, ସମସ୍ତେ ହାହାକାର କଲେ। ସେ ଜ୍ୱାଳା ବେଳକୁ ବେଳ ଯେମିତି ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଯୋଗୁଁ ଆମର ତାପମାତ୍ରା ବେଳକୁ ବେଳ ବଢ଼ିବାକୁ ଲାଗୁଛି, ସେମିତି ସମଗ୍ର ଚତୁର୍ଦ୍ଦଶ ଭୁବନରେ ଗୋଟେ ଜ୍ୱାଳା ତାପଟେ ବେଳକୁ ବେଳ ବଢ଼ିବାକୁ ଲାଗିଲା। ଇଏ କ'ଣ ବୋଲି ବୋଲୁ ସମସ୍ତେ ଜାଣିବାକୁ ପାଇଲେ, ଏଇଟା ହିରଣ୍ୟକଶ୍ୟପର ତପସ୍ୟା ଯାହା ତାପରେ ତେଜ, ଏ ବିଶ୍ୱ ଜଳିଯିବ, ଆଉ ଛଅ ମାସ ବର୍ଷ ଯଦି ବଢ଼ିବ ଏମିତି ସବୁ ହସିଭୂତ ହେଇଯିବେ। ଦୌଡ଼ିଲେ ସମସ୍ତେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ଦୁଇ ଜଣଙ୍କୁ ସାଥିରେ ଧରିକିରି ଆସିଲେ, ଦକ୍ଷ ଆଉ ଭୃଗୁ, ଏ ଦୁଇଟା ଆଗ ତାଙ୍କର ଯୋଗ୍ୟ ପୁତ୍ର ନାହିଁକି, ଭୃଗୁ ଆଉ ଦକ୍ଷଙ୍କୁ ଧରି ଆସି ଖୋଜିଲେ, ଖୋଜିକିରି ବଣ ଆଗ ଖୋଜୁଛନ୍ତି, କୋଉଠି ତପସ୍ୟା କରୁଛି, ଖୋଜିକିରି ବାହାର କଲେ। ହିରଣ୍ୟକ ସବୁ ବର ମାଗିଲା, ତାକୁ କିଭଳିଆ ବର ଦେଲେ ଆମେ ପୃଥିବୀରୁ ପଢ଼ିବା ଯୋଡ଼େ ତିନିଟା ଶ୍ଳୋକ, କାଲି ସମୟ ଆଜି ହେଇଗଲାଣି, ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ।